ପ୍ରାଚୀନ ସମୟର କଥା। ଏକ ବୌଦ୍ଧ ମଠରେ ଜଣେ ସନ୍ନ୍ୟାସୀ ରହୁଥିଲେ, ଯେ ତାଙ୍କର ଶାନ୍ତି ଏବଂ ଜ୍ଞାନ ପାଇଁ ପ୍ରସିଦ୍ଧ ଥିଲେ। ଦୂର ଦୂରାନ୍ତରୁ ଲୋକମାନେ ତାଙ୍କ ପାଖକୁ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ଆସୁଥିଲେ। ତାଙ୍କ ଭାଷଣରେ ଏକ ଅଦ୍ଭୁତ ଶାନ୍ତି ଥିଲା, ଯାହା ଲୋକମାନଙ୍କୁ ତୁରନ୍ତ ପ୍ରଭାବିତ କରୁଥିଲା। ଗୋଟିଏ ଦିନ ଜଣେ ଯୁବକ ତାଙ୍କ ପାଖକୁ ଆସିଲେ। ତାଙ୍କ ମନ ସବୁବେଳେ ଚିନ୍ତାରେ ପରିପୂର୍ଣ୍ଣ ରହୁଥିଲା। ସେ ସବୁକିଛି ବିଷୟରେ ଅତ୍ୟଧିକ ଚିନ୍ତା କରୁଥିଲେ। ଅତୀତ, ଭବିଷ୍ୟତ, ତାଙ୍କର ବିଫଳତା, ତାଙ୍କର ନିଷ୍ପତ୍ତି, ଏପରିକି ଯେଉଁ ଜିନିଷ ଗୁଡ଼ିକର କୌଣସି ସମାଧାନ ନଥିଲା, ସେ ସବୁକିଛି ଗଭୀର ଭାବରେ ବିଶ୍ଳେଷଣ କରୁଥିଲେ। କିନ୍ତୁ ଏହି ଅତ୍ୟଧିକ ଚିନ୍ତାଧାରା ତାଙ୍କ ମନକୁ ଅସ୍ଥିର କରିଦେଉଥିଲା। ଯୁବକ ଜଣକ ସାଧୁଙ୍କ ପାଦ ତଳେ ପଡ଼ି କହିଲେ, ଗୁରୁଦେବ, ମୋର ମନ କେବେ ଶାନ୍ତିରେ ନାହିଁ। ମୁଁ ଭାବୁଛି ଯଦି ଏହା ହୁଏ ତେବେ କ'ଣ ହେବ, ଯଦି ତାହା ହୁଏ ତେବେ କ'ଣ ହେବ। ମୁଁ ମୋର ଅତୀତର ଭୁଲ ଗୁଡ଼ିକୁ ମନେ ପକାଇ ଭବିଷ୍ୟତ ବିଷୟରେ ଚିନ୍ତିତ ରହୁଛି। ଦୟାକରି ମୋତେ ଏହି ସମସ୍ୟାରୁ ମୁକ୍ତ କରାନ୍ତୁ। ସାଧୁ ହସିଲେ ଏବଂ କହିଲେ, ପୁତ୍ର, ତୁମର ସମସ୍ୟା ବହୁତ ଗଭୀର, କିନ୍ତୁ ଏହାର ସମାଧାନ ମଧ୍ୟ ବହୁତ ସରଳ। ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଉଛି। ଥରେ ଦୁଇ ଜଣ ବୌଦ୍ଧ ଭିକ୍ଷୁ ଏକ ଜଙ୍ଗଲ ଦେଇ ଯାଉଥିଲେ। ରାସ୍ତାରେ ଏକ ଦ୍ରୁତ ପ୍ରବାହିତ ନଦୀ ପାଇଲେ। ସେଠାରେ ଜଣେ ଯୁବତୀ ଠିଆ ହୋଇଥିଲେ, ଯେ ନଦୀ ପାର ହେବାକୁ ଚାହୁଁଥିଲେ, କିନ୍ତୁ ପାଣି ବହୁତ ଗଭୀର ଥିଲା ଏବଂ ସେ ଡରି ଯାଇଥିଲେ। ପ୍ରଥମ ଭିକ୍ଷୁ କିଛି ଚିନ୍ତା ନ କରି ତାଙ୍କୁ କୋଳରେ ଉଠାଇ ନଦୀ ପାର କରିବାରେ ସାହାଯ୍ୟ କଲେ। ତାପରେ ଉଭୟେ ନିଜ ନିଜ ରାସ୍ତାରେ ଆଗକୁ ବଢ଼ିଲେ। କିଛି ସମୟ ପରେ ଅନ୍ୟ ଜଣେ ବୌଦ୍ଧ ଭିକ୍ଷୁ, ଯିଏକି ବହୁତ ଗମ୍ଭୀର ସ୍ୱଭାବରେ ଥିଲେ, ହଠାତ୍ କହିଲେ, ଭାଇ, ଆମକୁ ମହିଳାମାନଙ୍କୁ ଛୁଇଁବାକୁ ଅନୁମତି ନାହିଁ। ତେବେ ତୁମେ ସେ ଯୁବତୀକୁ କିପରି ତୁମର କୋଳରେ ଉଠାଇଲ? ପ୍ରଥମ ଭିକ୍ଷୁ ହସି ଉତ୍ତର ଦେଲେ, ମୁଁ ଏହାକୁ ନଦୀ କୂଳରେ ଛାଡ଼ି ଦେଇଥିଲି, କିନ୍ତୁ ତୁମେ ଏବେ ବି ଏହାକୁ ତୁମର ମନରେ ବହନ କରୁଛ। ସାଧୁ ଯୁବକକୁ ଚାହିଁ ପଚାରିଲେ, ପୁତ୍ର, ଏହା ତୁମର ମଧ୍ୟ ସମସ୍ୟା। ତୁମେ ତୁମ ମନରେ ଅତୀତକୁ ବହନ କରୁଛ। ଭବିଷ୍ୟତ ବିଷୟରେ ଚିନ୍ତା କରି ତୁମେ ବର୍ତ୍ତମାନକୁ ହରାଉଛ। ଏହି ଅତ୍ୟଧିକ ଚିନ୍ତାଧାରା ତୁମକୁ ଦୁର୍ବଳ କରୁଛି। ଯୁବକ ଜଣକ ମୁଣ୍ଡ ନୁଆଇ କହିଲେ, ଗୁରୁଦେବ, କିନ୍ତୁ ମୁଁ ମୋର ଚିନ୍ତାଧାରା ବନ୍ଦ କରିପାରୁନାହିଁ। ମୁଁ ବାରମ୍ବାର ଭାବୁଛି ଏବଂ ତାପରେ ମୁଁ ଅଧିକ ଫସି ଯାଉଛି। ସାଧୁ ଯୁବକକୁ କହିଲେ, ଆସ, ମୁଁ ତୁମକୁ ଆଉ ଏକ ଉଦାହରଣ ଦେଉଛି। ସେ ପାଖରେ ଥିବା ହ୍ରଦକୁ ଇଙ୍ଗିତ କରି କହିଲେ, ଏହି ପାଣିରେ ପଥର ଫୋପାଡ଼। ଯୁବକଟି ତାହା କଲା। ପାଣିରେ ଲହରୀ ଉଠିଲା ଏବଂ କିଛି ସମୟ ପରେ ଶାନ୍ତ ହୋଇଗଲା। ସାଧୁ କହିଲେ, ଏବେ ଆଉ ଏକ ପଥର ଫୋପାଡ଼। ଯୁବକଟି ପୁଣି ପଥର ଫିଙ୍ଗିଲା। ଲହରୀ ପୁଣି ଉଠିଲା ଏବଂ ତାପରେ ଶାନ୍ତ ହୋଇଗଲା। ସାଧୁ ପଚାରିଲେ, ତୁମେ ଏହି ଲହରୀକୁ ସବୁଦିନ ପାଇଁ ବଜାୟ ରଖିପାରିବ? ଯୁବକ ଜଣକ ଉତ୍ତର ଦେଲେ, ନା ଗୁରୁଦେବ, ଲହରୀ ଆପେ ଆପେ ଶାନ୍ତ ହୋଇଯିବ। ସାଧୁ ହସି କହିଲେ, ସେହିପରି ତୁମର ଚିନ୍ତାଧାରା ଲହରୀ ପରି। ଯଦି ତୁମେ ସେମାନଙ୍କୁ ବିଚଳିତ କରିବା ବନ୍ଦ କର, ତେବେ ସେମାନେ ଆପେ ଆପେ ଶାନ୍ତ ହୋଇଯିବେ। କିନ୍ତୁ ଯଦି ତୁମେ ବାରମ୍ବାର ସେମାନଙ୍କ ପ୍ରତି ଧ୍ୟାନ ଦେଇ ଚାଲିବ, ତେବେ ସେଗୁଡ଼ିକ କେବେ ଶେଷ ହେବ ନାହିଁ। ସନ୍ନ୍ୟାସୀ ଯୁବକଙ୍କୁ କିଛି ପ୍ରତିକାର ଦେଲେ। ବର୍ତ୍ତମାନରେ ବଞ୍ଚନ୍ତୁ। ଅତୀତ ଚାଲିଗଲା, ଭବିଷ୍ୟତ ଅନିଶ୍ଚିତ। ଜୀବନ କେବଳ ବର୍ତ୍ତମାନରେ ରହିଛି। ଚିନ୍ତାକୁ ପର୍ଯ୍ୟବେକ୍ଷ ହୁଅନ୍ତୁ। ଯେତେବେଳେ ଏକ ଚିନ୍ତା ଆସେ, ତାକୁ ଧରି ନିଅ ନାହିଁ। କେବଳ ଦେଖ ଏବଂ ଛାଡ଼ିଦିଅ। ଧ୍ୟାନ କରନ୍ତୁ। ପ୍ରତିଦିନ କିଛି ସମୟ ପାଇଁ ଧ୍ୟାନରେ ବସନ୍ତୁ। ଏହା ମନକୁ ଶାନ୍ତ କରିବ। ଆପଣଙ୍କ ଶ୍ୱାସକ୍ରିୟା ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣ ଅଧିକ ଚିନ୍ତା କରିବା ଆରମ୍ଭ କରିବେ, ଆପଣଙ୍କ ଶ୍ୱାସକ୍ରିୟା ଉପରେ ଧ୍ୟାନ ଦିଅନ୍ତୁ। ଗ୍ରହଣ କରନ୍ତୁ। ଜୀବନକୁ ଯେପରି ଅଛି ସେପରି ଗ୍ରହଣ କରନ୍ତୁ। ସବୁକିଛି ବଦଳାଇବାକୁ ଚେଷ୍ଟା କର ନାହିଁ। ଯୁବକ ଜଣକ ସନ୍ନ୍ୟାସୀଙ୍କ ଦ୍ୱାରା ପରାମର୍ଶିତ ପ୍ରତିକାର ଗୁଡ଼ିକ ଗ୍ରହଣ କଲେ। ଧୀରେ ଧୀରେ ତାଙ୍କର ଚିନ୍ତା କମିବାକୁ ଲାଗିଲା ଏବଂ ସେ ତାଙ୍କ ଚିନ୍ତାଧାରାକୁ ଅଟକାଇବା ପରିବର୍ତ୍ତେ ପ୍ରବାହିତ ହେବାକୁ ଦେଲେ। କିଛି ମାସ ପରେ ସେ ଜଣେ ଶାନ୍ତ ଏବଂ ଖୁସି ବ୍ୟକ୍ତି ହୋଇଗଲେ। ସାଧୁ ହସି କହିଲେ, ଏବେ ତୁମର ମନ ଏକ ଶାନ୍ତ ହ୍ରଦ ପରି, ଶାନ୍ତିରେ ପରିପୂର୍ଣ୍ଣ। ଏହି କାହାଣୀରୁ ଆମେ ଶିଖୁ ଯେ ଅତ୍ୟଧିକ ଚିନ୍ତାଧାରା ଆମକୁ କେବଳ ଦୁଃଖ ଏବଂ ଚିନ୍ତା ଦିଏ। ଯେପର୍ଯ୍ୟନ୍ତ ଆମେ ଆମର ଚିନ୍ତାଧାରାକୁ ଧରି ରଖୁ, ସେ ପର୍ଯ୍ୟନ୍ତ ସେଗୁଡ଼ିକ ଆମକୁ ଅସୁବିଧାରେ ପକାଇଥାଏ। ଯଦି ଆମେ ସେଗୁଡ଼ିକ ଛାଡ଼ିବା ଶିଖିବା, ତେବେ ଆମେ ପ୍ରକୃତରେ ଶାନ୍ତି ପାଇପାରିବା। ଚିନ୍ତାଧାରା ହେଉଛି ଲହରୀ ପରି। ତୁମେ ସେମାନଙ୍କୁ ଯେତେ ବିଚଳିତ କରିବ, ସେଗୁଡ଼ିକ ସେତେ ଅଧିକ ଅଶାନ୍ତି ସୃଷ୍ଟି କରିବ। ଯଦି ତୁମେ ସେମାନଙ୍କୁ ପ୍ରବାହିତ ହେବାକୁ ଦିଅ, ତେବେ ଶାନ୍ତି ଆସିବ। ଯଦି ତୁମେ ପ୍ରକୃତରେ ତୁମର ମନକୁ ଶାନ୍ତ କରିବାକୁ ଚାହୁଁଛ, ତେବେ ଆଜିଠାରୁ ଏହି ଜ୍ଞାନକୁ ଗ୍ରହଣ କର।